ପିଲାମାନେ ଆସ କିଛି ଜାଣିବା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ବୃକକ୍ ଏକ ରେଚନ ଅଙ୍ଗ ଭାବେ ତୁମେ ଆଗରୁ ଜାଣିଛ। ବୃକକ୍ ବ୍ୟତୀତ ଆମ ଶରୀରରେ ଆଉ 3ଟି ରେଚନ ଅଙ୍ଗ ଅଛି। ଜାଣିଛ? ସେଗୁଡ଼ିକ ହେଲା ଫୁସ୍ଫୁସ୍, ଯକୃତ ଓ ଚର୍ମ। ଏହି ଚର୍ମ କିପରି ଏକ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରେ, ଆସ ଆମେ କିଛି ଜାଣିବା। ଚର୍ମର ଚିତ୍ରକୁ ଲକ୍ଷ୍ୟ କର। ଦେଖିବ ଚର୍ମର 2ଟି ଅଂଶ ଅଛି, ଅଧିଚର୍ମ ଏବଂ ଅନ୍ତଃଚର୍ମ। ଏହା ମଝିରେ ମେଲାନିନ୍ ବର୍ଣ୍ଣକଣାର ଏକ ସ୍ତରଟି ଅଛି, ଯେଉଁଥିରେ ଏହି କଣିକାର ସଂଖ୍ୟା ଅଧିକ ହେଲେ ଆମର ଚର୍ମର ରଙ୍ଗ କଳା ହୁଏ ଏବଂ ଏହି କଣିକାର ସଂଖ୍ୟା କମ୍ ହେଲେ ଆମର ଚର୍ମର ରଙ୍ଗ ଗୋରା ହୁଏ ବା ଫିକା ହୁଏ। ଏହି ଚର୍ମ ଆମ ଘର, ଅଫିସ୍, ବିଦ୍ୟାଳୟ ଇତ୍ୟାଦିର ପ୍ରାଚୀର ସଦୃଶ, ଯାହାକି ଆମ ଶରୀରର ଅନ୍ତ ପରିବେଶକୁ ସୁରକ୍ଷା ପ୍ରଦାନ କରେ। ତେବେ ଆସ ଆମେ ଏହି ଚର୍ମର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। ଚିତ୍ରକୁ ଲକ୍ଷ୍ୟ କର। ଦେଖିବ ଚର୍ମରେ ସ୍ୱେଦଗ୍ରନ୍ଥି ନାମକ ଏକ ଅଂଶ ଅଛି। ଏହା ଗୁଡ଼େଇ ତୁଡ଼େଇ ହୋଇ ରହିଥିବା ଏକ ନଳୀ ଅଟେ, ଯାହାର ଗୋଟିଏ ମୁଣ୍ଡ ଚର୍ମର ଉପରି ଭାଗକୁ ଖୋଲା ଅଛି ଏବଂ ଅନ୍ୟ ମୁଣ୍ଡଟି ସୂତା ମେଞ୍ଚାଏ ପରି ଅନ୍ତଃଚର୍ମରେ ରହିଛି। ଏହି ସ୍ୱେଦଗ୍ରନ୍ଥିର କାନ୍ଥ ଉପର ଦେଇ ଧମନୀର ସୂକ୍ଷ୍ମ ଶାଖା ଗୁଡ଼ିକ ବିଛେଇ ହୋଇ ରହିଥାଏ। ସେହି ଧମନୀର ଶାଖା ମଧ୍ୟ ଦେଇ ରକ୍ତ ପ୍ରବାହିତ ହେବା ସମୟରେ ବିସରଣ ପ୍ରକ୍ରିୟା ମାଧ୍ୟମରେ ସେଥିରୁ ଜଳ ଏବଂ ଜଳରେ ଦ୍ରବୀଭୂତ ଖଣିଜ ଲବଣ ସ୍ୱେଦଗ୍ରନ୍ଥି ମଧ୍ୟକୁ ପ୍ରବେଶ କରେ। ସ୍ୱେଦଗ୍ରନ୍ଥିରେ ସ୍ୱେଦ ପୂର୍ଣ୍ଣ ହୋଇଗଲେ ସ୍ୱେଦନଳୀ ଦେଇ ତାହା ଉପରକୁ ଆସେ ଏବଂ ସ୍ୱେଦନଳୀର ମୁଖ ଦେଇ ଆମ ଚର୍ମ ଦେଇ ବାହାରକୁ ବାଷ୍ପୀଭୂତ ହୁଏ। ଏହି ବଳକା ଜଳ ମାଧ୍ୟମରେ ଖଣିଜ ଲବଣ ମଧ୍ୟ ଆମ ଶରୀରରୁ ବାହାରିଯାଏ, ଯାହାଫଳରେ କି ଶରୀର ମଧ୍ୟରେ ଖଣିଜ ଲବଣର ସନ୍ତୁଳନ ଅବ୍ୟାହତ ରହିଥାଏ ଏବଂ ଶରୀର ଅନ୍ତ ପରିବେଶକୁ ସୁରକ୍ଷା ପ୍ରଦାନ କରିବାରେ ଏହା ସାହାଯ୍ୟ କରିଥାଏ। ତେଣୁ ଚର୍ମକୁ ଏକ ରେଚନ ଅଙ୍ଗ ଭାବେ ବିବେଚନା କରାଯାଏ। ଆସ ଏବେ ଆଜିର ଏହି ବିଷୟକୁ ସଂକ୍ଷେପରେ ଜାଣିବା। ଆଜିର ପାଠ ଏତିକିରେ ଶେଷ ହେଲା। ଧନ୍ୟବାଦ।